ମୁଁ ତମକୁ ବାହା ହେବି ବୋଲି କହିଥିଲି। କୋଉଦିନ କହିଥିଲି କହିଲ? ମୁଁ ବାହା ହେବାକୁ ତମକୁ କହିଥିଲି ବିଦ୍ୟାରାଣୀ, ମୋର ମନେ ପଡୁନି ଯେମିତି କହିଲ। ଏ ସୁନି, ଆଚ୍ଛା ମୁଁ ତମକୁ ବାହା ହେବାକୁ କହିଲା ବେଳେ ମଦ ପିଇଥିଲି? ଆରେ ବାବା, ତମେ କାଇଁ ଏତେ ଟେନସନ ହଉଛ? ଏଇ ଡାର୍ଲିଂ, ସତ କହିଲ, ମୁଁ ସିନା ତମକୁ ବାହା ହେଇନି, ହେଲେ ତମ ଖାଇବା ପିଇବା ଆଉ ଶୋଇବା କୋଉଥିରେ ଅଭାବ ରଖିଛି? ସେସବୁ ମୋର କିଛି ଦରକାର ନାହିଁ ଡାର୍ଲିଂ। ଆଉ କଣ ଦରକାର? ମତେ ଖାଲି ତମ ସ୍ତ୍ରୀର ସ୍ୱୀକୃତି ଦରକାର। ଖାଲି ସେତିକି ଦରକାର ନା ମୋ ସମ୍ପତ୍ତିରୁ ଭାଗ ଦରକାର? ଚୁଲବୁଲ କରେ ଯାହା କରେ ସବୁ ସ୍କେଲ ରେ।